ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର କବିତା ଫୁଲ ପରି ଝିଅଟି ତୁ ମୋ ମନର ରାଣୀ। ଆଶା କରେ এই ଛୋଟିଆ କବିତାଟି ଆପଣମାନଙ୍କୁ ବହୁତ ପସନ୍ଦ ଆସେ। ଫୁଲ ପରି ଝିଅଟି ତୁ ମୋ ମନର ରାଣୀ। ଚୁଲୁ ବୁଲିଆ ଝିଅ ତୁ ତୋର ଚୋରା ଚାହାଣୀ ଅଣ୍ଟା ଭଙ୍ଗା ଚାଲିକୁ ତୋ ଗଜରା ଚୁଲୁ ବୁଲିଆ ଝିଅ ତୁ ତୋର ଚୋରା ଚାହାଣୀ ଅଣ୍ଟା ଭଙ୍ଗା ଚାଲିକୁ ରୋଗ ଜରା ବେ ନାଲି ନାଲି ଅଳତାକୁ ଖଇ ଫୁଲ ପାଣି ରୁଣୁ ଝୁଣୁ ପାଉଁଜି ତ ମନକୁ ନିଏ କିଏ ଫୁଲ ପରି ଝିଅଟି ତୁ ମୋ ମନର ରାଣୀ। ସିଲିକି ଶାଢ଼ୀରେ ତୋର ଅଣ୍ଟା ବାନ୍ଧଣୀ ସରଗରୁ ଦିଅ ତତେ ଆଣିଛି କି ଛାଣି ସିଲିକି ଶାଢ଼ୀ ତୋର ଅଣ୍ଟା ବାନ୍ଧଣୀ ସରଗରୁ ଦିଅ ତତେ ଆଣିଛି କି ଛାଣି ଯୌବନ ପାହାଚରେ ତୁ ପ୍ରଥମ ଶ୍ରେଣୀ ରାଣୀ ମୋହୁ ମାଛି ତୁ ମୋ ମନ ନେଉଛୁ କି ଟାଣି ଫୁଲ ପରି ଝିଅଟି ତୁ ମୋ ମନର ରାଣୀ। ଗୋଲାପୀ ଗୋଲାପୀ ଓଠକୁ ସିନ୍ଥି ମଥାମଣି ମନେ ଉଠେ ଜୁଆର ଶୁଣି ତୋର ବାଣୀ ଗୋଲାପୀ ଗୋଲାପୀ ଓଠକୁ ସିନ୍ଥି ମଥାମଣି ମନେ ଉଠେ ଜୁଆର ଶୁଣି ତୋର ବାଣୀ କାଜଲ ଟିକିଲି ସାଥେ ତୋପାଟ ଓଢୁନି ନଜର ନ ଲାଗୁ ତତେ ଆଲୋ ମୋ ଫୁଲ ଦାନୀ ଫୁଲ ପରି ଝିଅଟି ତୁ ମୋ ମନର ରାଣୀ। ହସ ତୋର ଖିଲି ଖିଲି ମୁକୁତାର ମଣି ହେବୁ କେବେ କହ ଥରେ ମୋ ପାଟ ରାଣୀ ହସ ତୋର ଖିଲି ଖିଲି ମୁକୁତାର ମଣି ହେବୁ କେବେ କହ ଥରେ ମୋ ପାଟ ରାଣୀ ମୁହଁ ମୋଡ଼ା କଥା ତୋର ଆଖି ମରା ଠାଣି ନିଜର ତ କରିନେଲୁ ମୋ ମନକୁ ଫୁଲ ପରି ଝିଅଟି ତୁ ମୋ ମନର ରାଣୀ। ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ।